ଚିରହରି ନାମରେ ଗୋଟିଏ ଛୋଟ ଗାଁ ଥିଲା। ଗାଁର ଶେଷ ପାର୍ଶ୍ୱରେ ଥିଲା ମାଧବଙ୍କ ଛୋଟ ଘରଟି। ମାଟିର ଦେଉଳ, ଖପରା ଛାଦ ଓ ସାମ୍ନାରେ ଥିବା ଗୋଟିଏ ଛୋଟ ଆମ୍ବଗଛ ଘରଟିକୁ ଆଉ ଆତ୍ମୀୟ କରିଦେଉଥିଲା। ଘରଟି ଛୋଟ ହେଲେ ମଧ୍ୟ ସେଠାରେ ସ୍ନେହ, ପ୍ରେମ ଓ ସୁଖର ଅଭାବ ନଥିଲା। ମାଧବ ଜଣେ ସରଳ ଓ ପରିଶ୍ରମୀ ମଣିଷ। ସେ ଦିନମଜୁରୀ କରି ପରିବାର ପାଳନ କରୁଥିଲେ। ତାଙ୍କ ପତ୍ନୀଙ୍କ ନାମ ମଞ୍ଜୁଳା ଥିଲା। ସେ ଘର ସମ୍ଭାଳୁଥିଲେ ଓ ଘର ପାଖରେ ଅଳ୍ପ ପରିବା ଚାଷ କରୁଥିଲେ। ତାଙ୍କର ଗୋଟିଏ ପୁଅ ରାଜୁ। ରାଜୁ ଛୋଟ ହେଲେ ମଧ୍ୟ ପଢ଼ାରେ ଭଲ ଓ ଖୁବ ଚଞ୍ଚଳ ପିଲାଟିଏ। ପ୍ରତିଦିନ ସେ ସ୍କୁଲରୁ ଫେରି ମାଙ୍କୁ ଘର କାମରେ ସାହାଯ୍ୟ କରୁଥିଲା ଓ ସ୍କୁଲରେ ଯାହା ସବୁ ଘଟିଥିଲା ସେସବୁ କଥା ସେ ମାକୁ କହୁଥିଲା। ମଞ୍ଜୁଳା ହସି ହସି ଶୁଣୁଥିଲେ ଓ ରାଜୁକୁ କହିଲେ, ମନ ଲଗାଇ ଭଲ ସେ ପାଠ ପଢ଼ିବୁ ପୁଅ, ତୁ ଆମର ଆଶା। ମାଧବଙ୍କ ଆୟ କମ୍ ଥିଲା। ବର୍ଷା ଦିନ ଆସିଲେ ପ୍ରାୟ ସମୟରେ କାମ ମିଳୁନଥିଲା। ସେତେବେଳେ ଘରର ଅବସ୍ଥା ଆଉ ବେଶୀ କଷ୍ଟକର ହୋଇଯାଉଥିଲା। ଏମିତି ସମୟରେ ମଞ୍ଜୁଳା ମାଧବଙ୍କୁ ଧୈର୍ଯ୍ୟ ଦେଇ କହୁଥିଲେ, ଦୁଃଖ ଚିରଦିନ ରହେ ନାହିଁ, ଭଗବାନ ଦିନେ ଭଲ ଦିନ ଦେବେ। ଏହି କଥା ଶୁଣି ମାଧବ ପୁଣି ନୂଆ ଆଶା ସହ କାମକୁ ବାହାରୁଥିଲେ। ରାଜୁ ଭଲ ଭାବେ ଜାଣୁଥିଲା ତାଙ୍କ ବାପା ଓ ମା କେତେ କଷ୍ଟ କରୁଛନ୍ତି। ସେ ମନେ ମନେ ନିଷ୍ପତ୍ତି ନେଇଥିଲା ସେ ଭଲ ପଢ଼ିବ ଓ ଦିନେ ଏହି ଛୋଟ ଘରକୁ ଏକ ସୁନ୍ଦର ଘର କରିଦେବ। ପରୀକ୍ଷା ଆସିବା ସମୟରେ ରାଜୁ ରାତିରେ ଦୀପ ଆଲୋକରେ ବସି ପୁସ୍ତକ ପଢ଼ୁଥାଏ। ବର୍ଷ ଶେଷରେ ସେ ଭଲ ରେଜଲ୍ଟ ଆଣିଲା। ସ୍କୁଲର ଶିକ୍ଷକ ମାଧବଙ୍କୁ କହିଲେ, ଆପଣଙ୍କ ପୁଅ ବହୁତ ପ୍ରତିଭାଶାଳୀ। ଏହା ଆପଣଙ୍କ ତ୍ୟାଗ ଓ ପରିଶ୍ରମର ଫଳ। ଖୁସିର ଲୁହ ଝରିପଡ଼ିଲା। ଆଜି ବି ଘରଟି ଛୋଟ, କିନ୍ତୁ ସେଠାରେ ଥିବା ସ୍ୱପ୍ନ, ଆଶା ଓ ପ୍ରେମ ବହୁତ ବଡ଼। ଏହି ପରିବାର ପ୍ରମାଣ କଲା, ସୁଖ ପାଇଁ ବଡ଼ ଘର ନୁହେଁ, ବଡ଼ ମନ ଦରକାର। ଭିଡିଓଟା ଭଲ ଲାଗିଲେ ଲାଇକ୍ ମାର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନି।